ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଜାଣିବା ମାଳିସାହି ବିଷୟରେ। ହଁ ଆଜ୍ଞା, ମାଳିସାହିର ଏଭଳି ସତ ଆପଣ କେବେ ଦେଖିନଥିବେ। ଆମର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ ଏପରି ମାଳିସାହିର କିଛି ଭିତର ଭିଡ଼ିଓ, ଯାହାକୁ ଆପଣ ବହୁତ ଲାଇକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏକ ସାଙ୍ଗଟେ ମାଳିସାହି ଭିତରେ ପଶି କିଭଳି ସୁଟିଂ କରିଛି। ଏହା ହେଉଛି ମାଳିସାହିର ଭିତର ଦୃଶ୍ୟ। ଭିତରେ କିଭଳି ଯୁବତୀମାନେ ନିଜର ଦେହ ବ୍ୟବସାୟ କରୁଛନ୍ତି ଦେଖନ୍ତୁ। ଏହା ହେଉଛି ଭୁବନେଶ୍ୱରର ରେଡ୍ ଲାଇଟ୍ ଏରିଆ। ଏଠାରେ ପୋଲିସ ମାନେ ଅନେକ ସମୟରେ ରେଡ୍ ପକାଇଥାନ୍ତି ଏବଂ ଏଠାକୁ ବହୁତର ବହୁତ ଭଲ ଘରର ପୁଅ ଝିଅମାନେ ଆସିଥାନ୍ତି। କିନ୍ତୁ ଏଠାରେ ବହୁତ କ୍ରିମିନାଲ ଓ ଗୁଣ୍ଡା ଶ୍ରେଣୀର ଲୋକମାନେ ଆସିଥାନ୍ତି। ତେଣୁ ପାଇଁ ଆପଣଙ୍କୁ ସତର୍କ। ଆପଣ ଯଦି ଯାଉଛନ୍ତି ମାଳିସାହିକି, ଆପଣ ଅଳ୍ପ କିଛି ଟଙ୍କା ଧରିକି ଯାଆନ୍ତୁ। ଅଳ୍ପ କିଛି ଟଙ୍କା ଧରିକି ଯିବା ଦ୍ୱାରା ଆପଣଙ୍କର ଆଉ ଏତେ ଭୟ ନଥାଏ। ନହେଲେ ନାହିଁ, ଆପଣଙ୍କ ପାଖରେ ଯଦି ଅଧିକ ଟଙ୍କା ଯଦି ଥିବ, ତେବେ ସେଠାକାର ଲୋକମାନେ ବା ଝିଅମାନେ ବା ବେଶ୍ୟାମାନେ ଆପଣଙ୍କଠୁ ସବୁ ଟଙ୍କା ନେଇଯିବାର ଭୟ ରହିଥାଏ ଏବଂ ବହୁତ ଥର ମଧ୍ୟ ଦେଖାଯାଇଛି ଏହିଭଳି। ଏହା ହେଉଛି ଭୁବନେଶ୍ୱରର ପ୍ରଥମ ରେଡ୍ ଲାଇଟ୍ ଏରିଆ ମାଳିସାହି। ମାଳିସାହି ଆପଣ ସମସ୍ତେ ତ ଜାଣିଥିବେ। ଆପଣମାନେ ଦେଖୁଛନ୍ତି ଯେ ଅନେକ ଆଡ଼ୁ ଝିଅମାନେ ଆସିକି ଏଠାରେ ରହି ନିଜର ଦେହ ବ୍ୟବସାୟ କରୁଛନ୍ତି। ଏଠାରେ ନିଜର ପେଟ ପୋଷିବା ପାଇଁ ଏଭଳି ନୀଚ କାର୍ଯ୍ୟ କରୁଛନ୍ତି। ଏହା ସମାଜରେ ସମ୍ପୂର୍ଣ୍ଣ ନିନ୍ଦନୀୟ, କିନ୍ତୁ ଏଠାରେ ଏଭଳି କାର୍ଯ୍ୟ ଚାଲୁଛି ସଦାସର୍ବଦା। କିଛି ଲୋକଙ୍କର ଏଭଳି ଝିଅମାନଙ୍କୁ ରଖି ବ୍ୟବସାୟ କରି ଗୋଟେ ଧନ୍ଦା ହୋଇଯାଇଛି ଏବଂ ଏହା ଏକ ସମାଜ ବିରୋଧୀ କାର୍ଯ୍ୟ। ଆପଣମାନେ ମାଳିସାହିକୁ ଯିବା ପାଇଁ ସମର୍ଥ କରୁଛନ୍ତି ନା ବିରୋଧ କରୁଛନ୍ତି? ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। କମେଣ୍ଟରେ ଆପଣ ନିଶ୍ଚିନ୍ତ ଜଣାଇବେ, ବୁଝିଲେ? ଆଉ ଆପଣ ମାଳିସାହିକୁ ଯିବା ପାଇଁ ଚାହୁଁଛନ୍ତି ନା ନାହିଁ, ଏହା ବି ନିଶ୍ଚିତ ଜଣାଇବେ ଦୟାକରି, ବୁଝିପାରିଲେ? ଆଉ ଆପଣମାନେ ବି ଜାଣିଥିବେ, ଅନେକ ଲୋକଙ୍କୁ ମାଳିସାହି ବିଷୟରେ କହିଲେ ସେମାନେ ଡରିବାକୁ ଲାଗନ୍ତି, କାରଣ ସେଠାରେ ଏଭଳି ସମାଜ ବିରୋଧୀ କାର୍ଯ୍ୟ ହୁଏ। ତାକୁ ସେମାନେ ଶୁଣିଲେ ତାଙ୍କୁ ପୁରା ଡରି, ତାଙ୍କୁ ବହୁତ ଡର ଲାଗେ। ଆପଣଙ୍କୁ କ'ଣ ଲାଗେ ଆପଣ ନିଶ୍ଚିନ୍ତ କହିବେ। ଆପଣଙ୍କୁ ଡର ଲାଗେ ନା ସେଠାକୁ ଯିବା ପାଇଁ ଭଲ ଲାଗେ? ଆପଣ କେବେ ଯାଇଛନ୍ତି କି? ଯଦି ଯାଇଛନ୍ତି ଆପଣ, ଆଉ ମାଳିସାହିର କେଉଁ କଥାଟି ଆପଣଙ୍କୁ ଭଲ ଲାଗେ ଆଉ କେଉଁ କଥାଟି ଖରାପ ଲାଗେ?